ନମସ୍କାର ଓଡ଼ିଶା। ଆଜି ଆମେ ଆପଣଙ୍କ ପାଇଁ ଏପରି କିଛି ଖବର ଆଣିଛୁ, ଯାହା ଏହି ଦୀପାବଳିକୁ ଆହୁରି ଉଜ୍ଜ୍ୱଳ କରିବ। ହଁ ବନ୍ଧୁଗଣ, ଏହି ଦୀପାବଳି କେବଳ ଆଲୋକ ବିଷୟରେ ନୁହେଁ, ବରଂ ଖୁସି ବିଷୟରେ, କାରଣ ସୁଭଦ୍ରା ଯୋଜନା 2025ର ମହାନ ଖବର ଆସିଛି। ଏହି ଯୋଜନା ଅଧୀନରେ ଓଡ଼ିଶା ସରକାର ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କୁ 5000 ଟଙ୍କାର ଏକ ସ୍ୱତନ୍ତ୍ର ଆର୍ଥିକ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। କଳ୍ପନା କରନ୍ତୁ, ଯଦି 5000 ଟଙ୍କା ଦୀପାବଳି ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଆସିଯାଏ, ଉତ୍ସବ ପ୍ରସ୍ତୁତି କେତେ ସହଜ ହୋଇଯିବ। ଘର ସାଜସଜ୍ଜା, ପିଲାମାନଙ୍କ ପାଇଁ ମିଠା, ନୂତନ ପୋଷାକ, ସବୁକିଛି ହସ ସହିତ ସମ୍ପାଦିତ ହେବ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଲାଭ କିଏ ପାଇବ? ସରକାରଙ୍କ ଅନୁଯାୟୀ, ଏହି ରାଶି କେବଳ ମହିଳା ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ, ଯେଉଁମାନେ ବିପିଏଲ୍ ପରିବାରର ଅଥବା ପୂର୍ବରୁ ସରକାରୀ ମହିଳା ସହାୟତା ଯୋଜନାରେ ନାମ ଲେଖାଇଛନ୍ତି। ଟଙ୍କା କେବେ ମିଳିବ? ସୂତ୍ର ଅନୁଯାୟୀ, ଯୋଜନାର ରାଶି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ ସପ୍ତାହରୁ ନଭେମ୍ବର 10 ମଧ୍ୟରେ ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। କିପରି ସ୍ଥିତି ଯାଞ୍ଚ କରିବେ କିମ୍ବା ଆବେଦନ କରିବେ? ଏହା ବହୁତ ସରଳ। 1, ଡବ୍ଲ୍ୟୁ ଡବ୍ଲ୍ୟୁ ଓଡ଼ିଶା ଗୋଭ ଇନ୍ କିମ୍ବା ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ପରିଦର୍ଶନ କରନ୍ତୁ। 2, ସୁଭଦ୍ରା ଯୋଜନା ବିଭାଗକୁ ଯାଆନ୍ତୁ। 3, ଆପଣଙ୍କର ନାମ, ଆଧାର ନମ୍ବର ଏବଂ ବ୍ୟାଙ୍କ ବିବରଣୀ ପ୍ରବେଶ କରନ୍ତୁ ଓ 4, ଆବେଦନ ସମ୍ପୂର୍ଣ୍ଣ ହେବା ପରେ ଆପଣ ଏକ ରସିଦ ନମ୍ବର ପାଇବେ, ଯାହାକୁ ଆପଣ ଦେୟ ସ୍ଥିତି ଯାଞ୍ଚ କରିବା ପାଇଁ ବ୍ୟବହାର କରିପାରିବେ। ଏହି ଯୋଜନାର ଉଦ୍ଦେଶ୍ୟ କ'ଣ? ସରଳ କିନ୍ତୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ଉତ୍ସବ ଋତୁରେ ସେମାନଙ୍କ ଜୀବନରେ ଆନନ୍ଦ ଆଣିବା। କଥାକାର ଭାବପ୍ରବଣ ସ୍ୱରରେ, ସୁଭଦ୍ରା ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ଏହା ପ୍ରତ୍ୟେକ ମହିଳାଙ୍କ ମର୍ଯ୍ୟାଦାର ସ୍ୱରକୁ ସ୍ୱୀକୃତି, ଯେଉଁମାନେ ତାଙ୍କ ପରିବାରର ଖୁସି ପାଇଁ ଦିନରାତି ପରିଶ୍ରମ କରନ୍ତି। ତେଣୁ ଭଉଣୀମାନେ, ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଜଲଦି କରନ୍ତୁ, କାରଣ ଏହି ଦୀପାବଳି ଆପଣଙ୍କର। ଶେଷ ଧାଡ଼ି ଉତ୍ସାହସପୂର୍ଣ୍ଣ ଭାବରେ, ଯଦି ଆପଣ ଭିଡିଓଟି ଉପଭୋଗ କରିଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ଏହାକୁ ସେୟାର କରନ୍ତୁ।